ବିଷୟରେ କିଛି ଜାଣିନି। କାଲି କ'ଣ ରାତିରେ ତାଙ୍କର ଗଣ୍ଡଗୋଳ ହୋଇଥିଲେ ଏଇନା 20-30 ଟଙ୍କା ଆସିଲେ ହେଇଠୁ ଆରମ୍ଭ କରିକିରି ଗଲା ସିଆଡ଼େ ସେ ମୁଣ୍ଡରୁ ଫେର ଆସିଲା ଆସିକିରି ଏଇଠୁ ଫେର ଯାଉଥିଲେ ହେରି ଏଇଠୁ ଏତକ ଭଙ୍ଗାଭଙ୍ଗି କରିକି ଯାଇଥିଲି। ଏତିକି ତ ମୁଁ ଘରୁ ବାହାରିଲା ଆସିକି ମୁଁ ଦେଖିଲା ସିଆଡ଼େ ମୋ ପୁଅ ଆମେ ଝିଅ ଆମେ 4 ଜଣ ଗୋଇଠା କବାଟକୁ ଚାପିକି ଧରିଛୁ କବାଟକୁ ଗୋଇଠା ମାରିକି ଏତକ ଭଙ୍ଗାଭଙ୍ଗି କରିକି ଯାଇଛନ୍ତି। ନା ନା କିଛି ନାହିଁ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ଏ ପଛରେ ଜାଣିଲି କାଲି ରାତିରେ ଗଣ୍ଡଗୋଳ ହେଇଥିଲା, ଆଜି ଯାଇଛନ୍ତି ସେମାନେ ଏ ପିଲା ଗଣ୍ଡଗୋଳ କରିବାକୁ, ଏଇଆ ମୁଁ ଜାଣିଛି। ୟା ବିଷୟରେ ତ ଆଉ ମୁଁ କିଛି ଜାଣିନି। ନା ପୋଲିସ ଆସିକି କ'ଣ ଦେଖିକିରି ଗଲେ, ସେ ତ ଗଳିକି ଗଲେ କ'ଣ, ଆଉ ପୋଲିସ ଖାଲି ଆସିକି ଦେଖିକି ଗଲା ଆଉ କିଛି କହେ ନାହିଁ। ନାଇଁ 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 ନାଇଁ, ସେମାନେ ସେ ଯିବା ପରେ ସବୁ ପୋଲିସ ଆସିବ।